ଋଷି ବିଶ୍ୱାମିତ୍ର ଦୁଇ ଭାଇଙ୍କୁ ଧରି ଆଗକୁ ବଢ଼ିଲେ। ଯିବା ବାଟରେ ଏକ ଭଗ୍ନ ଆଶ୍ରମ ଦେଖିଲେ। ସେଠାରେ ଋଷି କିଛି ସମୟ ବିଶ୍ରାମ ନେଲେ। ଏହି ସମୟରେ ଶ୍ରୀରାମ କହିଲେ, ମୁନିବର, ଏହା ଗୋଟେ ଆଶ୍ରମ ଥିଲା ବୋଧେ। କିନ୍ତୁ ଏଇଟା କାହା ଆଶ୍ରମ ଥିଲା ମୁନିବର? ଋଷି ବିଶ୍ୱାମିତ୍ର କହିଲେ, ରାମ, ଏହା ହେଉଛି ଋଷି ଗୌତମଙ୍କର ଆଶ୍ରମ। ଋଷି ଗୌତମ ନିଜ ପତ୍ନୀ ଅହଲ୍ୟାଙ୍କ ସହିତ ଏହିଠାରେ ନିବାସ କରୁଥିଲେ। ଦିନକର ଘଟଣା, ଋଷି ଗୌତମ ସ୍ନାନ ନିମନ୍ତେ ଯାଇଥିଲେ। ଏହାର ସୁଯୋଗ ନେଇ ଦେବରାଜ ଇନ୍ଦ୍ର, ବରୁଣ, ଚନ୍ଦ୍ରଦେବ ରୂପ ବଦଳାଇ ଆଶ୍ରମରେ ପହଞ୍ଚିଗଲେ। ଇନ୍ଦ୍ରଦେବ ଗୌତମ ଋଷିଙ୍କ ରୂପ ଧରି ଆଶ୍ରମରେ ପ୍ରବେଶ କଲେ ଏବଂ ଇନ୍ଦ୍ରଦେବ, ବରୁଣଦେବ ବାହାରେ ରହି ପହରା ଦେଉଥିଲେ। ଏହାର କିଛି ସମୟ ଭିତରେ ଋଷି ଗୌତମ ସ୍ନାନ ସାରି ଆସୁଥିଲେ। କିନ୍ତୁ ଭିତରୁ ଅହଲ୍ୟା ସହିତ ଛଦ୍ମବେଶୀ ଇନ୍ଦ୍ର ଆସୁଥିଲେ। ଗୌତମ ଋଷି ଏହା ଦେଖି ଆଚମ୍ବିତ ହୋଇ ପଡ଼ିଲେ ଏବଂ ନିଜ କମଣ୍ଡଳରୁ ପାଣି ଛିଞ୍ଚି ଦେବାରୁ ଛଦ୍ମବେଶଧାରୀ ନିଜ ନିଜ ରୂପକୁ ଚାଲି ଆସିଲେ। ଅହଲ୍ୟା ଇନ୍ଦ୍ରଙ୍କୁ ନିଜ ନିକଟରେ ଦେଖି ଚମକି ପଡ଼ିଲେ ଆଉ ଧାଇଁ ଯାଇ ଗୌତମ ଋଷିଙ୍କ ପାଦ ତଳେ ପଡ଼ିଗଲେ। ଗୌତମ ଋଷି ଅତ୍ୟନ୍ତ କ୍ରୋଧିତ ହୋଇ ପଡ଼ି ନିଜ ପତ୍ନୀଙ୍କୁ ଅଭିଶାପ ଦେଲେ, ତୁ ପାଷାଣୀ ହୋଇଯାଅ, ପରପୁରୁଷ ସହ ପ୍ରୀତି କରୁଛୁ। ଋଷିଙ୍କର ଅଭିଶାପ ହେତୁ ଅହଲ୍ୟା ସଙ୍ଗେ ସଙ୍ଗେ ପାଷାଣୀ ହୋଇଗଲେ।